ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଯାହାକି ଗ୍ରାମୀଣ ଡାକ ସେବକ ନିଯୁକ୍ତି 2020ର ନୋଟିଫିକେସନ୍ ଆସିଯାଇଛି, ଯାହାର ପଦବୀ ସଂଖ୍ୟା ରହିଛି 2060। ଓଡ଼ିଶାର ପ୍ରତି ପଞ୍ଚାୟତ ପାଇଁ ଏହି ନିଯୁକ୍ତି ବାହାରିଛି। ତ ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସରେ ଜଣାଇବି ଆପଣମାନେ ଏହା ପାଇଁ କିପରି ଆପ୍ଲାଏ କରିବେ ଏବଂ ଏହାର ଆପ୍ଲାଏ ଡେଟ୍ କେବେ ରହିଛି, ସେସବୁ ବିଷୟରେ ଆମେ ଡିଟେଲ୍ସ ନୋଟିଫିକେସନ୍ରେ ଦେଖିବା। ତେଣୁକରି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପସନ୍ଦ ଲାଗିଲେ ଲାଇକ୍ ସେୟାର ନିଶ୍ଚିତ କରିବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହାକି ନୋଟିଫିକେସନ୍ ରହିଛି, ନୋଟିଫିକେସନ୍ ଫର୍ ଦ ପୋଷ୍ଟ ଅଫ୍ ଗ୍ରାମୀଣ ଡାକ ସେବକ୍ସ ସାଇକେଲ 3 2020-21, ଯାହାକି ଆପଣଙ୍କର ଓଡ଼ିଶା ସାର୍କେଲ ପାଇଁ ବାହାରିଛି। ଏହି ନୋଟିଫିକେସନ୍ଟା ଆପଣଙ୍କର 31 ଅଗଷ୍ଟ 2020ରେ ପ୍ରକାଶ ପାଇଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ପୋଷ୍ଟ କଥା ଦେଖିବା, ତ ଫାର୍ଷ୍ଟ ଆପଣଙ୍କର ରହିଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା BPM। ଯଦି ଆମେ ଦେଖିବା ଦ୍ୱିତୀୟ କ୍ୟାଟାଗୋରୀରେ ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ABPM। ତ ସେହିପରି ଆପଣଙ୍କର ଥାର୍ଡ଼ରେ ରହିଛି ଡାକ ସେବକ। ତ ଏହିପରି ଆପଣଙ୍କର 3ଟି କ୍ୟାଟାଗୋରୀ ପାଇଁ ପୋଷ୍ଟ ବାହାରିଛି। ତ ଚାଲନ୍ତୁ ଏବେ ନେକ୍ସଟ ଦେଖିବା ଆପଣଙ୍କର ଏହା ପାଇଁ ଦରମା କ'ଣ ରହିଛି। ତ ଦେଖନ୍ତୁ ଫାର୍ଷ୍ଟ ଆପଣଙ୍କର BPM ବା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆପଣଙ୍କର ଯଦି ମିନିମମ୍ 4 ଘଣ୍ଟା କାମ କରିବେ ହେଲେ ଆପଣଙ୍କର 12,000 ଦରମା ରହିଛି। ତ ସେହିପରି ଆପଣଙ୍କର ମ୍ୟାକ୍ସିମମ୍ 5 ଘଣ୍ଟା କାମ କଲେ ଆପଣଙ୍କର 14,500 ରହିଛି। ତ ସେହିପରି ଆମେ ଦେଖିବା ଯଦି ABPM ବା ଡାକ ସେବକ ପାଇଁ 10,000 4 ଘଣ୍ଟା ପାଇଁ, ଆଉ 5 ଘଣ୍ଟା ପାଇଁ କାମ କଲେ ଆପଣଙ୍କର 12,000 ସାଲାରି ରହିବ। ତ ଏବେ ଆମେ ନେକ୍ସଟ ଦେଖିବା ଯାହାକି ଆପଣଙ୍କର, ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କର ଟୋଟାଲ ପୋଷ୍ଟ ରହିଛି 2060ଟା, ଯାହାକି EWS କମ୍ୟୁନିଟି ପାଇଁ ରହିବ ଆପଣଙ୍କର 206ଟା। ସେହିପରି OBC କ୍ୟାଟାଗୋରୀ ପାଇଁ ଆପଣଙ୍କର ରହିଛି 217ଟା। ତାପରେ ଆପଣଙ୍କର PWD A ପାଇଁ ରହିଛି 7ଟି, PWD B ପାଇଁ ରହିବ ଆପଣଙ୍କର 19ଟା, ସେହିପରି ଆପଣଙ୍କର PWD C ପାଇଁ ରହିଛି 26ଟା, PWD DE ପାଇଁ ରହିଛି 4ଟି। ତାପରେ ଆପଣଙ୍କର SC କ୍ୟାଟାଗୋରୀ ପାଇଁ ରହିବ 299ଟା। ତାପରେ ଆପଣଙ୍କର ST କ୍ୟାଟାଗୋରୀ ପାଇଁ ରହିଛି 429, UR ଆପଣଙ୍କର ରହିବ 863। ତ ଏହିପରି ଆପଣଙ୍କର ଟୋଟାଲ ମିଶି 2060ଟା ପୋଷ୍ଟ ବାହାରିଛି। ତ ଆପଣମାନେ ଏଥିରେ ନିଶ୍ଚିତ, ଯାହାର ବି 10th କ୍ୱାଲିଫିକେସନ୍ ରହିଛି, ଆପଣମାନେ ନିଶ୍ଚିତ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଏହା ପାଇଁ ଆପଣଙ୍କର ବୟସ ସୀମା କେତେ ରହିଛି, ସେସବୁ ବିଷୟରେ ଆମେ ଜାଣିବା। ତ ଦେଖନ୍ତୁ ଆପଣଙ୍କର ପ୍ରଥମେ, ତ ଆପଣଙ୍କର 1/9/2020 ପର୍ଯ୍ୟନ୍ତ 18 ବର୍ଷ ହେଇଥିବ ଏବଂ ଆପଣଙ୍କର ମ୍ୟାକ୍ସିମମ୍ 40 ବର୍ଷ ହେଇନଥିବ। SC ST ପାଇଁ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ରହିବ, ସେହିପରି ଅଦର ବ୍ୟାକୱାର୍ଡ କ୍ଲାସ୍ ପାଇଁ ମଧ୍ୟ 3 ବର୍ଷ ରିଲାକ୍ସେସନ୍ ରହିବ ଏଜ୍ରେ। ତାପରେ ଆପଣଙ୍କର ଦେଖନ୍ତୁ ଏଠାରେ ରହିଛି ଯାହାକି ଆପଣଙ୍କର PWD ପାଇଁ ରହିବ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଯଦି ଆପଣଙ୍କର OBC କ୍ୟାଟାଗୋରୀ ପାଇଁ ହେଇଥିବେ ତ ତାଙ୍କ ପାଇଁ 13 ବର୍ଷ ରହିବ। ଯଦି ଆପଣଙ୍କର SC କିମ୍ବା ST PWD ହେଇଥିବେ ତ ସେମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ନେକ୍ସଟ ଦେଖିବା ଯାହାକି ଏହା ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣଙ୍କର ହାଇସ୍କୁଲରେ ପାସ୍ କରିଥିବେ, ଯାହାକି ଆପଣଙ୍କର ସବଜେକ୍ଟ ରହିବା ଦରକାର ମ୍ୟାଥମେଟିକ୍ସ ଏବଂ ଲୋକାଲ ଲାଙ୍ଗୁଏଜ୍ ଏବଂ ଇଂଲିଶ। ତ ଏହିପରି ଆପଣଙ୍କର 3ଟି ଲାଙ୍ଗୁଏଜରେ କମ୍ପଲସରି ପାସ୍ କରିଥିବେ। ଏହା ସହିତ ଆପଣଙ୍କର କମ୍ପଲସରି ନଲେଜ୍ ଅଫ୍ ଲୋକାଲ ଲାଙ୍ଗୁଏଜ୍, ଯାହାକି ଆପଣଙ୍କର ଲୋକାଲ ଲାଙ୍ଗୁଏଜ୍ ରହିବା ନିଶ୍ଚିତ ଦରକାର। ଯେପରିକି ଆମର ଓଡ଼ିଶା ପାଇଁ ଆପଣଙ୍କର ଓଡ଼ିଆ ରହିଛି, ତ ଆପଣମାନେ ଓଡ଼ିଆରେ ନିଶ୍ଚିତ ପାସ୍ କରିଥିବେ। ତ ଦେଖନ୍ତୁ ଏଠାରେ ଟୋଟାଲ ଆପଣଙ୍କର ଲାଙ୍ଗୁଏଜ୍ ରହିଛି, ଯେପରି ଓଡ଼ିଶା ପାଇଁ ଓଡ଼ିଆ, ତେଲେଙ୍ଗାନା ପାଇଁ ତେଲୁଗୁ, ଏହିପରି ଟୋଟାଲ ରହିଛି। ତାପରେ ଆପଣଙ୍କର ଦେଖନ୍ତୁ ବେସିକ୍ କମ୍ପ୍ୟୁଟର ଟ୍ରେନିଂ ବା ଆପଣଙ୍କର କମ୍ପ୍ୟୁଟର ନଲେଜ୍ ନିହାତି ରହିବା ଦରକାର। ତ ଏହା ସହିତ ଆପଣଙ୍କର ଦେଖନ୍ତୁ ନଲେଜ୍ ଅଫ୍ ସାଇକେଲିଂ, ତ ଆପଣଙ୍କର ସାଇକେଲିଂରେ ମଧ୍ୟ ନଲେଜ୍ ରହିବା ଦରକାର, ଯେହେତୁ ଏହି ପୋଷ୍ଟଟା ଆପଣଙ୍କର Cycle 3 ପୋଷ୍ଟ ବାହାରିଛି, ତେଣୁକରି ଆପଣଙ୍କର ସାଇକେଲିଂରେ ନିହାତି ନଲେଜ୍ ରହିବା ଦରକାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଯାହାକି ଏହା ପାଇଁ ଆପଣମାନେ ମ୍ୟାକ୍ସିମମ୍ କେତୋଟି ସେଣ୍ଟର ପାଇଁ ଆପଣ ଅପସନ୍ ଦେଇପାରିବେ, ଯାହାକି ଏଠାରେ ଲେଖାହେଇଛି ଏ କ୍ୟାଣ୍ଡିଡେଟ୍ କ୍ୟାନ୍ ଆପ୍ଲାଏ ଫର୍ ଏ ମ୍ୟାକ୍ସିମମ୍ ଅଫ୍ 20 ପୋଷ୍ଟ, ଯାହାକି ଆପଣ 20ଟା ପୋଷ୍ଟ ପାଇଁ ଯେତେ ବି ଅଲ୍ ଓଭର୍ ଇଣ୍ଡିଆରେ ବାହାରିଛି ବା ନିଜ ସାର୍କେଲ ଅନୁସାରେ 20ଟା ଜାଗାରେ ଆପଣମାନେ ଅପସନ୍ ଦେଇପାରିବେ। ତ ଏବେ ଆମେ ଦେଖିବା ଏହାର ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି। ତ
ତ ଦେଖନ୍ତୁ ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ, ଏହା ପାଇଁ କୌଣସି ଏକ୍ଜାମ୍ ହେବ ନାହିଁ, 10th ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ, ଯାହାର ବି ପରସେଣ୍ଟେଜ୍ ରହିଛି ସେମାନଙ୍କୁ ସିଲେକ୍ସନ୍ କରାଯିବ। ତ ଏବେ ଆମେ ନେକ୍ସଟ ଦେଖିବା ଯାହାକି ଆପଣମାନେ କିପରି ଏହାକୁ ଆପ୍ଲାଏ କରିପାରିବେ, ଯାହାକି ଏହାର ଆପ୍ଲାଏ ଡେଟ୍ ରହିଛି 1/9/2020 ଠୁ 30/9/2020 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଯାହାକି ଅନଲାଇନ୍ ମାଧ୍ୟମରେ। ଆପ୍ଲାଏ କରିବା ପାଇଁ ଆପଣଙ୍କର ୱେବସାଇଟ୍ ରହିଛି ଦେଖନ୍ତୁ indiapost.gov.in, ଆଉ ଗୋଟେ ରହିଛି apipost.in କିମ୍ବା GDS ଅନଲାଇନ୍। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଲାଗିଥିବ, ଯଦି ପସନ୍ଦ ଲାଗୁଥାଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖିବା ଏହା ପାଇଁ ଆମେ କିପରି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା।